ଆଜି ଆମେ ଏକ ଚର୍ଚ୍ଚିତ ବ୍ୟଙ୍ଗାତ୍ମକ ଆନ୍ଦୋଳନ ଏବଂ ତାର ହଠାତ୍ ଡିଜିଟାଲ ବ୍ୟାନ୍ ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜନୈତିକ ବ୍ୟଙ୍ଗକୁ ହଠାତ୍ ଅନଲାଇନ୍ ସେନ୍ସରସିପ୍ର ସାମ୍ନା କରିବାକୁ ପଡ଼େ, ପ୍ରକୃତିରେ କ'ଣ ହୁଏ? କକରୋଚ ଜନତା ପାର୍ଟି ବା ସିଜେପି ସରକାରଙ୍କ ବିରୋଧରେ ନିଜର ତୀଖା ରାଜନୀତିକ ବ୍ୟଙ୍ଗ ପାଇଁ ଖୁବ୍ କମ୍ ଦିନରେ ଲୋକପ୍ରିୟ ହୋଇପାରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମେ 21ରେ କୌଣସି ସ୍ପଷ୍ଟ କାରଣ ନଥାଇ ଭାରତରେ ସିଜେପିର ଏକ୍ସ ଆକାଉଣ୍ଟ ଉପରେ ହଠାତ୍ ରୋକ୍ ଲାଗିଗଲା। ଆକାଉଣ୍ଟ ବ୍ୟାନ୍ ହେବା ପୂର୍ବରୁ ହ୍ୟାକିଂ ପ୍ରୟାସ ହୋଇଥିଲା ବୋଲି ପ୍ରତିଷ୍ଠାତା ଦାବି କରିଥିଲେ। ଏହା ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ଏହାର ପ୍ରତିକ୍ରିୟାରେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକସି ସିଧାସଳଖ ପ୍ରଶ୍ନ କଲେ ଯେ ଆମେ ପ୍ରକୃତରେ କେଉଁ ପ୍ରକାର ଗଣତନ୍ତ୍ରରେ ବଞ୍ଚୁଛେ? ସବୁଠୁ ବଡ଼ କଥା ହେଲା, ସେ ଖୋଲାଖୋଲି ସିଷ୍ଟମକୁ ଚ୍ୟାଲେଞ୍ଜ କଲେ। ଗୋଟିଏ ବ୍ୟଙ୍ଗ ପାଇଁ ଏତେ ଡର କାହିଁକି? ତେଣୁ ଏହା କେବଳ ଗୋଟିଏ ବ୍ୟାନ୍ ନୁହେଁ, ଏହି ଘଟଣା ଆମର ଡିଜିଟାଲ ମତପ୍ରକାଶର ସ୍ୱାଧୀନତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ: ରାଜନୈତିକ ବ୍ୟଙ୍ଗ ଏବଂ ସମ୍ଭାବ୍ୟ ଡିଜିଟାଲ ବିପଦ ଭିତରେ ପ୍ରକୃତରେ ସୀମାରେଖା କେଉଁଠି ଟଣାଯିବା ଦରକାର?